ମାଲିକେ, ଆଜି ଆମର ହେବାର ଅଛି 8 ଇଞ୍ଚିଆ ମୂର୍ତ୍ତି ପାଇଁ ମା ସୁଭଦ୍ରାଙ୍କର ଖୋଦେଇ କାମ। ଆଜିର ଭିଡ଼ିଓରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମା ସୁଭଦ୍ରାଙ୍କ ଖୋଦେଇ କାମ ଦେଖିବାକୁ ପାଇବେ। ତ ମାଲିକେ, ଫାର୍ଷ୍ଟ ଷ୍ଟେପ୍ରେ ମେସିନ୍ ସାହାଯ୍ୟରେ ମା ସୁଭଦ୍ରାଙ୍କ ଷ୍ଟ୍ରକ୍ଚର ବନାଗଲା। ଗୋଟିଏ କାଠର ମଝିରୁ ଦି ସାଇଡ୍ କଟାଗଲା। ଆଉ ତାପରେ ସେହି କାଠକୁ ଆଣି ବଟାଳି ସାହାଯ୍ୟରେ ଚାରିପଟୁ ହାଲକା ହାଲକା ରାଉଣ୍ଡ କରାଗଲା। ତ ମାଲିକେ, ସେକେଣ୍ଡ ଷ୍ଟେପ୍ରେ ଆମର କାମ ହେଲା ମା ସୁଭଦ୍ରାଙ୍କ ବେକ। ବେକ କାମ ପାଇଁ କଟା ଯାଇଥିବା ଜାଗାରେ ଦି ସାଇଡ୍ରୁ ହାଲକା ହାଲକା ରାଉଣ୍ଡ କରାଗଲା। ତ ମାଲିକେ, ଥାର୍ଡ ଷ୍ଟେପ୍ରେ ଆମର ଆସିଲା ମାଙ୍କର ମୁହଁ ଆଉ ଗଣ୍ଡି କାମ। ତ ଆପଣମାନେ ଦେଖିପାରୁଥିବେ, ମୁହଁ ଆଉ ଗଣ୍ଡି କାମ ପାଇଁ ମୂର୍ତ୍ତିର ଦି ସାଇଡ୍ରୁ ହାଲକା ହାଲକା କାଠ ହଣାଯାଉଛି। ତ ମାଲିକେ, ଯେହେତୁ ଆମର ମା ସୁଭଦ୍ରାଙ୍କ ଗଣ୍ଡି ଗୋଲେଇ କାମ ହେଉଛି, ତ ସେଥିପାଇଁ କାମକୁ ଟିକେ ଧ୍ୟାନର ସହିତ କରିବାକୁ ପଡ଼ିବ, ନହେଲେ କାମଟି ସମ୍ପୂର୍ଣ୍ଣ ଭାବେ ଭୁଲ ହେଇଯାଇପାରେ। ତାପରେ ମୂର୍ତ୍ତିର ରଫ୍ କାମ ଫାଇନାଲି ସରିଯାଇଛି। ଏବେ ଆରମ୍ଭ ହେବ ଫାଇନାଲ ଲୁକ୍ ଫିନିସିଂ କାମ। ମାଲିକେ, ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ମା ସୁଭଦ୍ରାଙ୍କ ମୁହଁ କାମ କଲାବେଳେ ଟିକେ ଡିଫିକଲ୍ଟ ହୋଇଥାଏ, କାହିଁକି ନା ମା ସୁଭଦ୍ରାଙ୍କ ମୁହଁଟା ପୁରା ଡିଫରେଣ୍ଟ। ତାପରେ ଆମର କାମ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ମାଲିକେ, ଏବେ ଆସିଲା ଫାଇନାଲ ଷ୍ଟେପ୍, ଯେଉଁଥିରେ କି ମା ସୁଭଦ୍ରାଙ୍କୁ ଫାଇନାଲ ଲୁକ୍ ଦେବାର ଅଛି। ସେଥିପାଇଁ ମେସିନ୍ର ସାହାଯ୍ୟ ନେବା ନିହାତି ଆବଶ୍ୟକ। ତାପରେ ମେସିନ୍ ସାହାଯ୍ୟରେ ମା ସୁଭଦ୍ରାଙ୍କ ମୂର୍ତ୍ତିକୁ ପୁରା ଫିନିସିଂ ଭାବରେ ପଲିସ୍ କରାଗଲା। ତା ସହିତ ଫାଇନାଲି ଆଜି ଆମର ମା ସୁଭଦ୍ରାଙ୍କ କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ ମା ସୁଭଦ୍ରାଙ୍କ ଫାଇନାଲ ଲୁକ୍ କେମିତି ଦେଖାଯାଉଛି। ତ ମାଲିକେ, ଯଦି ଆପଣମାନେ ମା ସୁଭଦ୍ରାଙ୍କ କମ୍ପ୍ଲିଟ୍ କାମର ଲଙ୍ଗ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆମକୁ କମେଣ୍ଟ କରନ୍ତୁ। ମୁଁ ତାପରେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁକା ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।